ବାଲେଶ୍ୱର ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଗମ୍ଭୀର। ଫାଇଲିନ ପ୍ରଭାବରେ ଲଗାଣ ବର୍ଷା ଏବଂ ନଦୀର ଉପରମୁଣ୍ଡରେ ଝାଡ଼ଖଣ୍ଡରେ ଥିବା ଦୁଇ ଜଳଭଣ୍ଡାରୁ ପାଣି ଛଡ଼ାଯିବା ପରେ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳେଶ୍ୱର ରାଜଘାଟଠାରେ ଜଳସ୍ତର ବିପଦ ସଂକେତ ଡେଇଁବା ପରେ ଜଳେଶ୍ୱର ବ୍ଲକର 10ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗ୍ରାମ ଏବଂ ଭୋଗରାଇ ବ୍ଲକର 16ଟି ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଗ୍ରାମରେ ପରିସ୍ଥିତି ସଙ୍ଗୀନ ହୋଇଛି। ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଉପରେ 3 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଥିବାରୁ ଯାତାୟତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଭୋଗରାଇ ବ୍ଲକର ଲୋକମାନଙ୍କ ଯାତାୟତର ଏକମାତ୍ର ମାଧ୍ୟମ ହେଉଛି ଏହି ରାସ୍ତା। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲଗାଣ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖାସ କରି ଜଳେଶ୍ୱର ବ୍ଲକର 16ଟି ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଲୋକମାନଙ୍କ ଯାତାୟାତ ପାଇଁ ପ୍ରଶାସନ ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସୁବର୍ଣ୍ଣରେଖାରେ ରାଜଘାଟଠାରେ ଥିବା ଜଳପତନ ହ୍ରାସ ପାଇଥିଲେ ମଧ୍ୟ ଭୋଗରାଇରେ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ଏବେ ବି ବହୁ ଲୋକେ ଜଳଘେରରେ ଥିବାବେଳେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପୂର୍ଣ୍ଣ ଫେଲ୍ ମାରିଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା।